ୱେଟ୍ 4 ବର୍ଷର ୱେଟ୍ ଆମକୁ ବହୁତ ଭଲ ମିଳୁଛି ଭାଇର ଫିଲ୍ମ ଏତେ ଭଲ ହେଇଛି ଆମେ ନିଜେ ଭିତରେ ପିକ୍ଚର ସରିଲା ପରେ ଡ୍ୟାନ୍ସ କରିଛୁ ଡ୍ୟାନ୍ସ କରିକି ଆସିଲା ଆମେ ସୁପରହିଟ୍ ସୁପରହିଟ୍ କିଛି ବୟକଟରେ କିଛି ପ୍ରେସର ପଡ଼ିବନି ପିକ୍ଚର ସୁପରହିଟ୍ ଅଛି ସୁପରହିଟ୍ ଚାଲିବ କିଛି ନାହିଁ ପୁରା ଦେଶ ଉପରେ ଫିଲ୍ମ ହେଇଛି ଆପଣ ବି ଯାଇ ଦେଖନ୍ତୁ ପୁରା ଦେଶ ଉପରେ ଦେଖିକି ଆସିଲେ କିଛି ଅଶ୍ଳୀଳତା ନାହିଁ ଦେଶର ଉପରେ ମାନେ ଫିଲ୍ମଟା ହେଇଛି ହେଲା ବଢ଼ିଆ ଫିଲ୍ମଟା ସଲମାନ ଖାନର ବି ଏଣ୍ଟ୍ରି ଅଛି ଦେଶ ପାଇଁ ଫିଲ୍ମ ହେଇଛି ଜୟ ହିନ୍ଦ ପଠାନ ଜିନ୍ଦାବାଦ କାଲି ଜାନୁଆରୀ 26 ତା ପାଇଁ କହୁଛି ବହୁତ ବଢ଼ିଆ ପିକ୍ଚର ଦେଖନ୍ତୁ ଜୟ ହିନ୍ଦ ଜୟ ଭାରତ ଜୟ ଓଡ଼ିଶା ପିକ୍ଚର ବହୁତ ଭଲ ହବ।